নমস্কার আমি সপ্তাহের অঙ্গনওয়াড়ি ছোট দলরে পিলা মানুষ গতিবিধি করা সোমবার বুধবার এবং শুক্রবার প্রতিদিন পঁয়চালি মিনিট্র গতবিধি করা উপস্থান পুনরাবৃত্তি গীত ও কাহী সংখ্যা ও অক্ষর পঠন এবং গৃহকার্য ইত্যাদি থিব। ଚାଲନ୍ତୁ ଏବେ ଆମେ ସପ୍ତାହର ତିନି ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡିକ ବିଷୟରେ ଉପସ୍ଥାନ ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡା ହୋଇଦି କହିବା ପାଇଁ ସୂଚନା ଦିଅନ୍ତୁ ଏବେ ପିଲାମାନଙ୍କୁ ସଙ୍ଗୀତ ଡିଆଁ ଗତିବିଧି କରନ୍ତୁ ଯେପରିକି ବାଜା ଧୀରେ ବଜାଇଲେ ଧୀରେ ଏବଂ ଜୋରେ ବଜାଇଲେ ଜୋରେ ଡେଇଁବା ପାଇଁ ପିଲାମାନଙ୍କୁ କୁହନ୍ତୁ ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମାଆ କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ ଏହାପରେ ପିଲାମାନଙ୍କୁ ବସ୍ତୁଗୁଡ଼ିକ ସାହାଯ୍ୟରେ ମିଶାଣ ଫେଡ଼ାଣ କରିବା ଶିଖାନ୍ତୁ ତାପରେ ମେଲେରିଆ ପୁଣି ବାତ ଜର ଶିଶୁ ଗୀତ ପିଲାମାନଙ୍କୁ କରନ୍ତୁ ଏବେ ପିଲାମାନଙ୍କୁ ବର୍ଗୀକରଣ ଗତିବିଧି କରନ୍ତୁ ତାପରେ ହୋଲି ଖେଳ ଖେଳନ୍ତୁ ଶେଷରେ ଚିତ୍ରରେ ରଙ୍ଗ ଦେବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ উপস্থান পিলা মানুষ নিজ নিজের পাড়ি আসবে অনুসারে নিজ স্থানরে ছেড়া হয়ে নমস্কার দিদি কিন্তু সূচনা দিব এপরে পিলা মানুষ ব্যাায়াম করু তা সোমবার আমি কেউ কেউ গতিবিধি বিধি করে সেই বিষয় পিলা মানুষ পছর এবং আলোচনা করু এপরে পিল ক্রমে সজাইব শিখা তাপরে পিলা মানুষ ଅଳସୁଆ ଦୁଃଖ ପାଏ କାହାଣୀ ଶୁଣାନ୍ତୁ କାହାଣୀଟି ଶୁଣିବା ପରେ କାହାଣୀଟି କିପରି ଲାଗିଲା କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ ଏବେ ପିଲାମାନଙ୍କୁ କାହାଣୀର ଅଭିନୟ କରିବା ପାଇଁ ଉତ୍ସାହିତ କରନ୍ତୁ ଆବଶ୍ୟକ ହେଲେ ପିଲାମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ ତାପରେ ପିଲାଙ୍କୁ ମୂଷା ଚିତ୍ର ତିଆରି କରିବା ଶିଖାନ୍ତୁ ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ ଏବଂ ପିଲାମାନଙ୍କୁ ସେମାନଙ୍କ ଘରେ ଯେକୌଣସି ବହି ଥିଲେ ତାକୁ ସାଥିରେ ଆଣିବା ପାଇଁ କୁହନ୍ତୁ ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡିକ ବିଷୟରେ ଉପସ୍ଥାନ ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ गुड मॉर्निंग दीदी कह सूचना दिंतु यापर चित्र देखा अनुसार बाक्स या दुई तीन कहवा मात्र बाक्स भितर गोड़ी रखापी पान कहु गोटे थर में गोटे गोड़ी रखापी कहतु जीए शीघ्र कार्य समाप्त करें से विजेता हे ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ ଏହାପରେ ପିଲାମାନେ ଆଣିଥିବା ବହିକୁ ଖୋଲି କାହାଣୀର ନାମ କାହାଣୀର ଆରମ୍ଭ ଇତ୍ୟାଦି ବିଷୟରେ କଥାବାର୍ତ୍ତା କରନ୍ତୁ ଏବେ ପିଲାମାନଙ୍କୁ ମୁଁ ଟିକି ପରଜାପତି ଶିଶୁ ଗୀତଟି କରନ୍ତୁ ତାପରେ ପିଲାମାନଙ୍କୁ କାଗଜପଙ୍ଖା ତିଆରି କରିବା ଶିଖାନ୍ତୁ ଏବେ କଳା ପଟରେ କିଛି ଗୋଲ ତିଆରି କରନ୍ତୁ ପିଲାମାନଙ୍କୁ ସେଥିରେ ଅଲଗା ଅଲଗା ଭାବନାର ଚିତ୍ର ତିଆରି କରିବା ପାଇଁ କୁହନ୍ତୁ ଶେଷରେ ଆକାର ଗୁଡ଼ିକୁ ମିଶାଇବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ ଧନ୍ୟବାଦ